ରୁଷ ୟୁକ୍ରେନ ସମ୍ଭାବ୍ୟ ଶାନ୍ତି ଆଲୋଚନା ନେଇ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଶାନ୍ତି ଆଲୋଚନାରେ ଭାରତ, ଚୀନ ଓ ବ୍ରାଜିଲ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିପାରିବେ ଏବଂ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ରୁଷ ରାଷ୍ଟ୍ରପତି ଆଜି ବୟାନ ଜାରି କରିଛନ୍ତି। ପୁଟିନ କହିଛନ୍ତି ଯେ ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ତାନବୁଲରେ ହୋଇଥିବା ଆଲୋଚନାରେ ରୁଷିଆ ଏବଂ ୟୁକ୍ରେନର ଆଲୋଚନାକାରୀଙ୍କ ମଧ୍ୟରେ ଏକ ପ୍ରାଥମିକ ରାଜିନାମା ହୋଇଥିଲା। ଆଗକୁ ହେବାକୁ ଥିବା ଶାନ୍ତି ଆଲୋଚନାରେ ଏହା ଏକ ଆଧାର ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ୟୁକ୍ରେନ ଗସ୍ତ କରିବାର କିଛି ଦିନ ପରେ ପୁଟିନ ଏହି ବୟାନ ଦେଇଥିବା ବେଳେ ଶାନ୍ତି ଆଲୋଚନା ନେଇ ନୂଆ ଆଶା ସଞ୍ଚାର ହୋଇଛି। ପୁଟିନ କହିଛନ୍ତି, ଆମେ ଆମର ବନ୍ଧୁ ଏବଂ ସହଯୋଗୀମାନଙ୍କୁ ସମ୍ମାନ କରୁଛୁ, ଯେଉଁମାନେ ଆନ୍ତରିକତାର ସହ ଏହି ସଂଘର୍ଷ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ଚାହୁଁଛନ୍ତି। ମୁଖ୍ୟତଃ ଭାରତ, ଚୀନ ଓ ବ୍ରାଜିଲ ଏ ବାବଦରେ ସଫଳ ସମାଧାନ ଚାହୁଁଛନ୍ତି ଏବଂ ସେମାନେ ଆଗକୁ ଶାନ୍ତି ଆଲୋଚନାର ମଧ୍ୟସ୍ଥି ଭାବେ ଭୂମିକା